ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଏକ ସୁନ୍ଦର ଭିଡ଼ିଓରେ ସ୍ୱାଗତ କରୁଛୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଶା କରୁଅଛି ଆଜିର ଭିଡ଼ିଓ ଆପଣମାନଙ୍କର ଜୀବନରେ ବହୁତ ଶିକ୍ଷା ଆଉ ଚେତନା ପରାମର୍ଶ ପ୍ରଦାନ କରିବ। ଥରେ ଜଣେ ରାଜା ସେ ଜଙ୍ଗଲକୁ ଶିକାର ପାଇଁ ଯାଇଥିଲେ। ଆଉ ଖରାର ସମୟ ହେଇଥିବା ହେତୁ ବୁଲୁ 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 ଗୋଟେ ଗଛ ତଳେ ବିଶ୍ରାମ ନେଲେ। ବିଶ୍ରାମ ନେଇଥିବା ଅବସ୍ଥାରେ ସେ ଗଛ ଉପରେ ଗୋଟିଏ କାଉ ଆସି ବସିଲା ଆଉ ରାଜାଙ୍କ ଉପରେ ହଗି ଦେଇ ଚାଲିଗଲା। ଆଉ ରାଜା ସେଇ ଗଛରେ ବିଶ୍ରାମ ନେଇ ଶୟନ କରୁ କରୁ ଉଠି ପଡ଼ିଲେ। ଆଉ ଉଠିକି ଦେଖିଲେ ଯେ ତାଙ୍କ ଉପରେ କାଉ ହଗି ଦେଇଛି। ଏହା ଦେଖି ଯେତେବେଳେ ସେ ଉପରକୁ ଅନାଉଛନ୍ତି, ସେଇଠି ଏକ ବଗ ଆସି ବସିଥିଲା। କିନ୍ତୁ କାଉଟା ସେ ପଳେଇ ଯାଇଥିଲା ଆଉ ସେଇ ସ୍ଥାନରେ ବଗ ଆସି ବସିଥିଲା। ଆଉ ରାଜା ବଗକୁ ଦେଖି ଈର୍ଷାରେ କ୍ରୋଧାନ୍ବିତ ହୋଇ ସେ ବଗକୁ ତୀର ମାରି ଖସାଇ ଦେଲେ ବା ତୀର ମାରିଦେଲେ, ଯଦ୍ୱାରା ବଗର ମୃତ୍ୟୁବରଣ ହେଲା। ତେଣୁ ଫ୍ରେଣ୍ଡସ୍, ଆଜିର ଏହି ଶିକ୍ଷା ଆମମାନଙ୍କୁ ଏହା ଦିଏ ବା ଏହି କାହାଣୀ ଆଜି ଆମମାନଙ୍କୁ ଏହି ଶିକ୍ଷା ଦିଏ ଯେ ଆମେ ଯଦି ଖରାପ ଲୋକମାନଙ୍କ ସ୍ଥାନରେ ଯିବା, ଖରାପ ଲୋକମାନଙ୍କ ଜାଗାରେ ବସିବା, ତେବେ ନିଶ୍ଚୟ ଆମମାନଙ୍କର ବିନାଶ ଅଛି, ଆମମାନଙ୍କର ମରଣ ଅଛି, ଆମମାନଙ୍କର ବିପଦ ଅଛି। ତେଣୁ ଦୁଷ୍ଟମାନଙ୍କ ସ୍ଥାନରେ ବସିବ ନାହିଁ, ନିନ୍ଦକମାନଙ୍କ ସଭାରେ ବସିବ ନାହିଁ, ମନ୍ତ୍ରଣାକାରୀ ଲୋକମାନଙ୍କ ସଭାରେ ବସିବ ନାହିଁ। କାରଣ ସେ ଖସିଯିବ, ଆମେ ଧରା ପଡ଼ିବ। ଯେମିତି କାଉ ହଗି ଦେଇ ପଳେଇଲା ଆଉ କାଉ ଜାଗାରେ ବଗ ବସିଥିବାରୁ ବଗକୁ ତୀର ମରାଗଲା ଆଉ ସେ ମରିଯାଇଥିଲା, ଠିକ୍ ସେମିତି ଆମମାନେ ମଧ୍ୟ ହେବ। ଯଦି କାହାଣୀଟା ଭଲ ଲାଗିଛି, ତେବେ ସମସ୍ତଙ୍କୁ ସେୟାର କରନ୍ତୁ। ବହୁତ ଧନ୍ୟବାଦ। God bless you.